ଆଜି ଆମେ ଦେଖିବା କ'ଣ? ତରଳ ପଦାର୍ଥ। ତରଳ ପଦାର୍ଥ ଗୋଟେ ହେଲା ଆମେ ଜଳ, ନର୍ମାଲ ଜଳ ନେଇଛେ, ଆଉ ଗୋଟେ ଗରମ କରିକି ଆମେ ଜଳ ନେବା। ତ ଗରମ ଜଳରେ ଅଧିକ ଫାଙ୍କା ସ୍ଥାନ ରହିବ ନା ନର୍ମାଲ ପାଣିରେ ଅଧିକ ଫାଙ୍କା ସ୍ଥାନ ରହିବ? ଗରମ ଜଳ। ଗରମ ପାଣିରେ। ମୁଁ ତମକୁ ପଢେଇଲା ବେଳେ କ'ଣ କହିଥିଲି? ଯେତେବେଳେ ଗୋଟେ ପାଣିକୁ ଗରମ କରିବା, ତାର ଅଣୁ ଅଣୁ ଗୁଡ଼ିକ ନିଜଠୁ ଦୂରେଇ ଯିବେ, ହେଲା? ତ ସେଇଟା ଆଜି ଆମେ ଦେଖିବା। ତ ଆମେ ଦେଖିବା କାହା ଭିତରେ ଅଧିକ ଫାଙ୍କା ସ୍ଥାନ ଅଛି। ମୁଁ ତ ତମକୁ ଖାଲି ପଢେଇ ଦେଇଥିଲି, ସାଇନ୍ସ ତ ପଢେଇ ଦେଲେ ହବ ନା, ଆମେ ଦେଖିବା। ନହେଲେ ବିଶ୍ୱାସ କରିବ କି? ସାଇନ୍ସ ଏମିତି ଗୋଟେ ଜିନିଷ, ତାକୁ ବିଶ୍ୱାସ କଲେ ହେବ ନାହିଁ। ଆମେ ଦେଖିବା ଯାହା, ତାହା ବିଶ୍ୱାସ କରିବା, ହେଲା? ତ ଦେଖିବା। ମୁଁ ଏଠି ଆଗରେ ପକେଇଲି ଯେହେତୁ ଏଟା ଜଲ୍ଦି ଏଇଟା ପଳେଇଲା, କିନ୍ତୁ ଦେଖ କେତେ ଧୀରେ ଧୀରେ ଯାଉଛି ଇଏ। ଏଠି କେତେ ସ୍ପିଡରେ ଯାଉଛି ଦେଖୁଛ ତ? କେତେ ସ୍ପିଡରେ ଯାଇକି ଖେଳେଇ ଗଲା। କିନ୍ତୁ ଏଠି ଖେଳଉଛି କି? କାହିଁକି ଖେଳଉନି? କାରଣ ଏଠି ଫାଙ୍କା ସ୍ଥାନ କମ୍ ଅଛି, ହେଲା? ମୁଁ ଏଠି ପକେଇଲି ବୋଲି ପ୍ରେସରରେ ଯାହା ପଳେଇଲା। ଏଠି କିନ୍ତୁ ଖେଳଉଛି କି ଏଇ ଗ୍ଲାସରେ? ନାଇଁ, କାରଣ ଏଠି ଫାଙ୍କା ସ୍ଥାନ ବହୁତ କମ୍, ଥଣ୍ଡା ପାଣି ଯେହେତୁ। ଏଟା ଆମେ ଗରମ ପାଣି, ଗରମ ଏଇ ପାଣିକୁ ଆମେ ଗରମ କରୁଛେ, ଯାହାଫଳରେ କି କ'ଣ ହେଉଛି? ତାର କଣିକା ଗୁଡ଼ିକ ଧୀରେ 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 ଜୁଡ଼ି ହେଇ, ସରି, ଖୁଲି ଯାଉଛନ୍ତି, ଦୂରେଇ ଯାଉଛନ୍ତି, ଯାହାଫଳରେ କି ଏଠି ଫାଙ୍କା ସ୍ଥାନ ଅଧିକ ହେଲା, ଯାହାଫଳରେ କି ଏଗୁଡ଼ିକ ଭଲସେ ମିଶିଗଲା। ଏଠି ଦେଖ, ପୁରା ଭଲରେ ମିଶି ଯାଇଛି। ଏଟା ଭଲସେ ମିଶିଛି କି? ଦେଖୁଛ ନା ନାଇଁ? ଏଇ ଦେଖ, ଏଠି ଏତେ ପର୍ଯ୍ୟନ୍ତ ଭଲରେ ପାଣିରେ ମିଶି ନାହିଁ, ଥଣ୍ଡା ପାଣିରେ। ଏଇଟା ହେଉଛି ଗରମ ପାଣି। ଗରମ ପାଣିରେ କେତେ ଭଲରେ ମିଶିଗଲାଣି ଏଠି। କିନ୍ତୁ ଏତେ ପର୍ଯ୍ୟନ୍ତ ଭଲରେ ମିଶିଛି କି? ନାଇଁ। ନାଇଁ। ତ ଏଥିରୁ ଜାଣିପାରିଲ ଫାଙ୍କା କ'ଣ? ଥଣ୍ଡା ଜଳରେ କମ୍ ଫାଙ୍କା ସ୍ଥାନ ଥାଏ, କିନ୍ତୁ ଗରମ ପାଣିରେ ଅଧିକ ଫାଙ୍କା ସ୍ଥାନ ଥାଏ। କାହିଁକି ନା ତାର କଣିକା ଗୁଡ଼ିକ ନିଜଠୁ ଅଧିକ ଦୂରେଇ ଯାଆନ୍ତି। ତାପରେ ଏଇଠି ଗରମକୁ ଅଧିକା ଗରମ କଲେ ଗ୍ୟାସୀୟ ହେଇଯିବ, ବୁଝିଲ? ତ ଏଥିରୁ କ୍ଲିୟର ହେଲ ତ? ଆଉ ଏଥିରୁ ବି ତମେ ଜାଣିଲ କ'ଣ? କଣିକା ଗୁଡ଼ିକ ଅନବରତ ଭାବେ ଗତି କରି ଚାଲନ୍ତି, ଗତି କରି କରି ତଳେ ଯାହା ପହଞ୍ଚିଲେ, ହେଲା?